ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ଦେଖିବା ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ଇନଫର୍ମେସନ୍। ନମ୍ବର 1, ନଭେମ୍ବର 2ରୁ ଖୋଲିବ ସ୍କୁଲ କଲେଜ। ଆନ୍ଧ୍ରରେ ଦୀର୍ଘ 6 ମାସ ବନ୍ଦ ଥିବା ଶିକ୍ଷାନୁଷ୍ଠାନ ଆସନ୍ତା ନଭେମ୍ବର 2ରୁ ଖୋଲିବ। ଏ ସଂକ୍ରାନ୍ତରେ ଜଗମୋହନ ରେଡ୍ଡି ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ପ୍ରଣୟନ କରାଯାଇଛି। ନମ୍ବର 2, ସବୁ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କୁ ତୃତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ ବାଣ୍ଟ। କୋଭିଡ ମହାମାରୀ ପରିପ୍ରେକ୍ଷୀରେ ସରକାର ବିଦ୍ୟାଳୟର ଛାତ୍ରଛାତ୍ରୀ ଯେଭଳି ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଗୁରୁବାର ମଧ୍ୟାହ୍ନ ଭୋଜନ ରାଜ୍ୟ ଅଧିକାରୀ ଗଙ୍ଗାଧର ସାହୁ ସବୁ ଜିଲ୍ଲାପାଳଙ୍କୁ ପତ୍ର ଲେଖି ଛାତ୍ରଛାତ୍ରୀମାନଙ୍କୁ 2 ମାସ 43 ଦିନ କାର୍ଯ୍ୟ ଦିବସ ବାବଦକୁ ଚାଉଳ ସହିତ ରୋଷେଇ ଖର୍ଚ୍ଚ ପାଇଁ ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, 31ରେ ଶିକ୍ଷାନୁଷ୍ଠାନରେ ପାଳନ କର ରାଷ୍ଟ୍ରୀୟ ଏକତା ଦିବସ। ଦେଶବ୍ୟାପୀ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯିବ। ଶିକ୍ଷାନୁଷ୍ଠାନରେ ଏ ଦିବସକୁ ପାଳନ କରିବା ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଓ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନ ଆୟୋଗ, ୟୁଜିସି ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ଅବଗତ କରିଦିଆଯାଇଛି ଏବଂ ଏନ୍ଏସ୍ଇ ୟୁନିଟ୍ ପକ୍ଷରୁ କୋଭିଡ-19 ନିୟମ ପାଳନ କରି ଏହି ଦିବସ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲରେ ନାମ ଲେଖା ହୋଇପାରୁନି, ଅସର 2020 ରିପୋର୍ଟ ପ୍ରକାଶ। ହ୍ୱାଟ୍ସଆପ୍ ସାଜିଛି ପାଠପଢ଼ାର ମାଧ୍ୟମ। 88.6% ପିଲାଙ୍କ ପାଖରେ ବହି ରହିଛି। ଆଜିର ଅତି ଗୁରୁତ୍ୱପୂର୍ଣ୍ଣ ଖବର, ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା, କଟକ। ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ଅଭିଭାବକ ମଣ୍ଡଳୀ, ଅଧିକାରୀ ଓ ଶିକ୍ଷା ଅଧିକାରୀମାନଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ, 2020 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମ୍ନଲିଖିତ ସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ତାରିଖ ରହିଛି 16/12/20। ତାହେଲେ ଡିସେମ୍ବର 16 ତାରିଖ ବୁଧବାର ଦିନ। ସମୟ ଆପଣଙ୍କର ରହିବ 10ଟାରୁ 12ଟା। ପୁନଶ୍ଚ ସମସ୍ତ ମଣ୍ଡଳ ଅଧିକାରୀମାନଙ୍କୁ ଜଣାଇ ଦିଆଯାଉଛି ଯେ, ସେମାନେ ଜିଲ୍ଲା ଅଧିକାରୀମାନଙ୍କ କାର୍ଯ୍ୟାଳୟରୁ 10/12/20 ତାରିଖଠାରୁ ପ୍ରଶ୍ନ ଗ୍ରହଣ କରି ସମ୍ପୃକ୍ତ ପରୀକ୍ଷା ପରିଚାଳକଙ୍କୁ ହସ୍ତାନ୍ତର କରିବା ସହିତ ଯେପରି କଡ଼ା ସୁରକ୍ଷା ମଧ୍ୟ ରହିବ, ସେଥିପ୍ରତି 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରିବେ। ତା ତଳେ ରହିଛି ପିଲାମାନଙ୍କର ଯେଉଁ intent form statement of question paper, ଆପଣ ଚାହିଁଲେ pscodisha.nic.in ସାଇଟ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହା ଥିଲା ଆଜିର କମ୍ପ୍ଲିଟ୍ ଡିଟେଲ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।